ନାଁ ଲାଲୁ। ମୁଁ ଆମର ଜୟଦୁର୍ଗା ସାଂସ୍କୃତିକ ପରିଷଦର ମୁଁ ଜଣେ ସଭ୍ୟ। ହଁ, ଶ୍ରୀମନ୍ଦିର ଆଣିଛନ୍ତି, ଶ୍ରୀମନ୍ଦିର କ୍ରେଜ୍ ଅଧିକ ବଢ଼ିଆ ଅଛି, କ'ଣ କହିବେ? ଶ୍ରୀମନ୍ଦିର ତ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିର କ୍ରେଜ୍ ନିହାତି ଖଣ୍ଡଗିରିରେ ସବୁଠୁ ଅଧିକରେ ଅଛି। କାହିଁକିନା ଆମର ଯେଉଁ କଳାକାରମାନେ, ଯେଉଁ ଟିକି, କାହ୍ନା ଏବଂ ଅପୁ, ଅଜୁ, ଏମାନେ ସବୁ ଅଛନ୍ତି, ଭଲ ଭଲ ଅନ୍ୟ କଳାକାରମାନେ ବି ଅଛନ୍ତି। ସେଥିପାଇଁ ଆମେ ବହୁତ ତାଙ୍କ ପ୍ରତି ଆଶାୟୀ ଅଛୁ। ଆଉ ତାର ମଧ୍ୟ ପ୍ରତିଫଳନ ହେଉଛି। ବର୍ତ୍ତମାନ ଆଜି ପ୍ରଥମ ରଜନୀରେ ଯେଉଁ ପ୍ରତିଫଳନ ହେଉଛି, ଆପଣ ନିଜେ ଦେଖୁଥିବେ, ହାଉସଫୁଲ୍ ଆଜି ଆମର ହେଇଛି। ଆଉ ତାଲଚେରରୁ କିଛି ଦର୍ଶକ ଆସିଥିଲେ, ସେମାନଙ୍କୁ ଟିକେଟ୍ ମିଳିନି ବୋଲି ସେମାନେ ଟିକେ ଅଶାନ୍ତି ଅଛନ୍ତି। ଶୁଣନ୍ତୁ, ଅଶାନ୍ତି ହେବା ଆଉ ଶାନ୍ତି ହେବା ଆମ ଉପରେ ତ ଡିପେଣ୍ଡ ନାହିଁ। ତେଣୁ କ'ଣ ହେଇଛି କ'ଣ ନାହିଁ, ଆମେ ସେଇଟା ଜାଣିନୁ। କିନ୍ତୁ ଟିକେଟ୍ ଯାହା ଯେଉଁ ଅନୁସାରେ ବିକ୍ରି ହେଇଥିବ, ଯାହା ହେଇଥିବ, କିଏ ଫେରିଥିବ ନ ଫେରିଥିବ, ଆମେ ସେଇଟା କହିପାରିବୁ। ଆଜ୍ଞା, ଲୋକାଲ ଥାନା ଆଇଆଇସି ଆଉ ପ୍ରଶାସନ ଆପଣ କେମିତି କ'ଣ? ନିହାତି ଲୋକାଲ ଥାନା ଆଇଆଇସି ଅଭିମନ୍ୟୁ ଦାସ ଯିଏ ଅଛନ୍ତି, ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ବର୍ତ୍ତମାନ ଖଣ୍ଡଗିରିର କୁମ୍ଭମେଳା ଚାଲିଛି ଆମର। ଆଜ୍ଞା, କେମିତି କ'ଣ, ହାଉସଫୁଲ୍ ହୋଇଛି ନା ଟିକେଟ୍ ଫାଙ୍କା? ନା ନା, ଆମର ଆଜି ପ୍ରଥମ ରଜନୀରେ ହାଉସଫୁଲ୍ ହେଇଛି। ଯେଉଁ ଗୋଟେ ସାଧାରଣ ଆଲୋଚନା ହଉଥିଲା କି ସେପଟେ ପିୟୁଷ ବାଜି ମାରି ନେବେ ବୋଲି। ନାଇଁ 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 ନାଇଁ, ପିୟୁଷ ବାଜି ମାରି ନେବ ସେଇଟା ହାଉଲିଂ କଥା। ସେ ଠିକ୍ ଅଛି, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। କିନ୍ତୁ କାହ୍ନାର କ୍ରେଜ୍ କମ୍ ନାହିଁ। କାହ୍ନା ଆଉ ଆମର ଟିକି ଅପା ଏବଂ ଅପୁ, ଅଜୁ, ଯାହା ଏଇଠି ଭଲ ଭଲ କଳାକାର ଅଛନ୍ତି, ତାଙ୍କର ମଧ୍ୟ କ୍ରେଜ୍ ତାଠୁ ବହୁତ ଅଧିକ ଅଛି। ଆଜି ଦର୍ଶକମାନେ ପ୍ରତିଫଳନ କରିଛନ୍ତି ସେଇଟା। କାହ୍ନା ବାବୁ ଆଜି ମୀରା ପରିଡ଼ାଙ୍କୁ ଭୁଲ ମାଗିଛନ୍ତି। ନା ନା, ସେଇଟା ଗୋଟେ ବାଇ ମିଷ୍ଟେକ୍ସ କ'ଣ ହେଇଥିଲା କ'ଣ ନାହିଁ, ସିଏ ତାର କୌଣସି ମାନେ ସିଚୁଏସନ୍ ନେଇକି ମାନେ କାହାକୁ ଗୋଟେ ଆକ୍ଷେପ କରି କହିନଥିଲେ। ତାଙ୍କ ସେନ୍ସ ଭିତରେ ହୁଏତ ନଥିଲା ସେ, କିନ୍ତୁ ସେଇଟାକୁ ଆପୋଷ ବୁଝାମଣା ହେଇଛି ଆମ ମଧ୍ୟରେ। ଆପଣ ଅଲଗା ଦଳ ପାର୍ଟି ଅପେକ୍ଷା ଆପଣଙ୍କର ଟିକେଟ୍ ଦାମ ବି ବୋଧେ କମ୍ ଅଛି? ନାଇଁ ନାଇଁ, ସମସ୍ତଙ୍କ ଟିକେଟ୍ ସମାନ ଏଇଠି। କାହାର ଟିକେଟ୍ ଏପଟ ସେପଟ ନାହିଁ। ସବୁ ଆମର ସାତଟା ପେଣ୍ଡାଲ ସବୁ। ସେମାନଙ୍କୁ ଆମେ ପାସ୍ ଦେଉଛୁ, ନହେଲେ ଆମେ ଦେଖୁଛୁ ସିଚୁଏସନ୍ ନେଇକି। ମୁଁ ତ ନିଜେ ଆଜି 10ଟା ପାସ୍ ଦେଇଛି। ଯେଉଁମାନଙ୍କୁ ଚିହ୍ନିନି ଜାଣିନି, ସେମାନଙ୍କୁ ମଧ୍ୟ ପାସ୍ ଦେଇ, ଯାଆନ୍ତୁ ଦେଖନ୍ତୁ, ନାଚ ଦେଖନ୍ତୁ, ଯାହାର ପଇସା ନାହିଁ ଇଏ ନାହିଁ, ଆମେ ଦେଖିଛୁ। କେତେ ଦିନ ପାର୍ଟି ରହିବ? ଆମର ନାଟକ ଆଜି ଜାନୁଆର ନାଟକ ବୋଲି ଗୋଟେ ହେଇଛି। ତାଙ୍କର ସର୍ବଶ୍ରେଷ୍ଠ ନାଟକ ବୋଲି କହୁଛନ୍ତି, ସେଇଟା ଜାନୁଆର ନାଟକ ହେଉଛି। କେତେ ଦିନ ଏଠି ପଡ଼ିବ? ଏଇଟା ଆମର 5 ରାତି ହେଉଛି ଆମର ଶ୍ରୀମନ୍ଦିର, ଆଉ 5 ରାତି ବିଶ୍ୱ ଦରବାର ଆସିବ। ଡବଲ ଶୋ ହେବାରେ ଅଛି କି? ନା ନା, ଡବଲ ଶୋ ହେବନି। ଏଇଟା ପ୍ରଶାସନ କେବେ ପରିମିଶନ ଦେବନି। ଆମର ସେଇଟା ମିଟିଂ ହେଇଛି, ସେ ଜିନିଷ ହେବନି। କୌଣସି ପେଣ୍ଡାଲ ବି କରିବନି ଡବଲ। ସମସ୍ତେ, ଏଇଟା ହେଉଛି ୱାର୍ଲଡ କପ୍। ଏଇଟା ଆକ୍ଚୁଆଲି ଯେତେ ଓଡ଼ିଶାରେ ଯେତେ ଯାତ୍ରା ହେଉଛି ତମର, ମାନେ ଯେତେ ଅଛି ସବୁ ମାଘମେଳା, ଯେଉଁଠି ଯାହା ହେଉଛି, ଏଇଟା ହେଉଛି ୱାର୍ଲଡ କପ୍ ଆକ୍ଚୁଆଲି ଖଣ୍ଡଗିରି। ତେଣୁ ସମସ୍ତେ ଆର୍ଟିଷ୍ଟ ଆଉ କମିଟି ଏବଂ ଯାତ୍ରା କଳାକାର ସମସ୍ତେ ଏଇଠି ଭଲ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରନ୍ତି। 100% ଆମେ 100% ୱିନ୍ କରିବୁ ଆମେ। ଆଉ ୱିନ୍ ବି ଆଜି ଆପଣ ନିଜେ ଯାଇଥିବେ, ଯଦି ମିଡ଼ିଆ ଭିଜୁଆଲ୍ ଦେଖିବେ, ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରଥମ ୱିନ୍ ଅଛୁ। ତେବେ କ'ଣ କହୁଛନ୍ତି ଆପଣ, କାହ୍ନା କାଟିଦେବେ ପିୟୁଷକୁ? କାହ୍ନା କାଟିଦେବ। କାହ୍ନାର ଦେଖନ୍ତୁ, ପିୟୁଷ କଣ୍ଟ୍ରୋଭର୍ସି ଉପରେ ଆକ୍ଚୁଆଲି ହାଇଲାଇଟ୍ ହେଇଛି। କଣ୍ଟ୍ରୋଭର୍ସିକି ଯାଇକି ସେ ହାଇଲାଇଟ୍ ହେଇଛି। କିନ୍ତୁ କାହ୍ନା ତାଠୁ ବହୁତ ଭଲ କଳାକାର ସେମିତି ଦେଖିବାକୁ ଗଲେ। ନା ନା, ଟିକେଟ୍ ସରିଯିବ ଯେହେତୁ, ଶୁଣନ୍ତୁ, ନା ନା, ଆମର ସେମିତି କିଛି ହେଇନି। ଆମର ଶୁଣନ୍ତୁ, କଳାକାର ଦେଖି ଲୋକ ଆସୁଛନ୍ତି। ସେଇଟା ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଉପରେ ଯେଉଁଟା ଖରାପ ଜିନିଷ ଲୋକ ରିମୁଭ୍ କରନ୍ତି, ସେଇଟା ଲୋକ ଦେଖିବାକୁ ଯାଆନ୍ତି। ନା ନା, ଜାଣିଶୁଣି ହୁଏ କି ଅଜାଣି ଶୁଣି ହୁଏ, ସେଇଟା ଅଲଗା କଥା। କିନ୍ତୁ ଯେଉଁଠି ହେଇଥାଇପାରେ, କିନ୍ତୁ ଯେଉଁଠି କଣ୍ଟ୍ରୋଭର୍ସି ହୁଏ, ଲୋକ ସେଠି ଯାଆନ୍ତି। ଖରାପ ଚର୍ଚ୍ଚା ରହିବା ପାଇଁ କଣ୍ଟ୍ରୋଭର୍ସି କରୁଛନ୍ତି? ହଁ, ସେଇଟା ହେଇଥାଇପାରେ। ସେଇଟା ଆମେ କହିପାରିବାନି, ସେଇଟା ହେଇଥାଇପାରେ। ନା ନା, ତାଙ୍କର ଭୁଲ ମାଗିବା ନାହିଁ। ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଛି। ସେଇଟା ସେ ଜାଣି ଶୁଣି କାହ୍ନା କରିନାହିଁ, କିନ୍ତୁ ତାଙ୍କର କମ୍ପ୍ରମାଇଜ୍ ହେଇଯାଇଛି ସେଇଟା। ଓକେ ଭାଇ, ଟିକେ।